ମଚିରୁ ମିଶନେରୀ ୱିଲିୟମ କେରିଙ୍କର ଜୀବନ। ସେ 1760 ଖ୍ରୀଷ୍ଟାବ୍ଦରୁ 1834 ଖ୍ରୀଷ୍ଟ ଯାଏ ସେ ତାଙ୍କର ମରଣ। ଯୁବକ ଅବସ୍ଥାରେ ୱିଲିୟମ କେରିଙ୍କୁ ଏକ କୁଡ଼ିଆ ମଧ୍ୟରେ ଜୋତା ମରାମତି କରିବାର ଦେଖି ତୁମେ କେବେ ଭାବିନଥିବ ଯେ ସେ ଦିନେ ଆଧୁନିକ ମିଶନାରୀ ଜଗତର ଆଦିପିତା ହୋଇ ଏକ ତୃତୀୟାଂଶ ଲୋକମାନଙ୍କୁ ବିଭିନ୍ନ ଭାଷାରେ ବାଇବଲ ଅନୁବାଦ କରି ଯୋଗାଇ ପାରିବେ। ବାଳକ ଭାବରେ ବାଲ୍ୟ ଜୀବନରୁ ୱିଲିୟମ କେରି ତାଙ୍କର ଅଧ୍ୟାବସାୟ ବିଷୟରେ ସୁପରିଚିତ ଥିଲେ। ସେ ଯେକୌଣସି ବିଷୟରେ ଆବିଷ୍କାର କରିବା ପାଇଁ ପଦକ୍ଷେପ ନେଉଥିଲେ ତାକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ସେଥିରେ ନିଜକୁ ନିୟୋଜିତ କରି ରଖୁଥିଲେ। ସେ ସର୍ବଦା ନୂତନ ବିଷୟ ଆବିଷ୍କାର କରିବାକୁ ଭଲ ପାଉଥିଲେ। ଏକଦା ଗୋଟିଏ ଚଢ଼େଇ ବସାରୁ ପରୀକ୍ଷା କରିବାକୁ ଯାଇ ଗଛ ଉପରେ ଚଢ଼ୁ ଚଢ଼ୁ ସେ ଖସି ତଳେ ପଡ଼ିଗଲେ। କ୍ଷତବିକ୍ଷତ ଅବସ୍ଥାରେ ସେ ଗୃହକୁ ଫେରି ଆସିଲେ। ତାଙ୍କର ମା କ୍ଷତ ସ୍ଥାନ ସବୁ ବାନ୍ଧି ଦେଇ ଶଯ୍ୟାରେ ବିଶ୍ରାମ ନେବା ନିମନ୍ତେ ଆଦେଶ ଦେଲେ। କିନ୍ତୁ ଯୁବକ ୱିଲିୟମ ନିଜର ପରାଜୟକୁ ସେହି ପ୍ରକାରେ ସ୍ୱୀକାର କରି ନେବାକୁ ନାରାଜ ଥିଲେ। ଅଳ୍ପ କ୍ଷଣତାରେ ତାଙ୍କ ମାଙ୍କର ଅଜ୍ଞାତ ସାରରେ ପୁନର୍ବାର ଗଛ ଉପରେ ଚଢ଼େଇ ବସାକୁ ହାତରେ ଧରି ଫେରି ଆସିଥିବା ସମୟରେ ମାଙ୍କର ନଜର ପଡ଼ିଲା। ୱିଲିୟମ କ୍ରୀଡ଼ା ଓ ଭ୍ରମଣ କରିବାକୁ ଅତ୍ୟନ୍ତ ଭଲ ପାଉଥିଲେ। ଆବିଷ୍କାରକ କଲମ୍ବସ ଥିଲେ ତାଙ୍କର ଅତି ପ୍ରିୟ ଏବଂ ଆଦର୍ଶ। ତାଙ୍କ ବିଷୟରେ ସେ ଅନେକ ସମୟରେ ଆଲୋଚନା କରୁଥିଲେ। ତେଣୁ ସାଙ୍ଗମାନେ ତାହାଙ୍କୁ କଲମ୍ବସ ବୋଲି ଆଖ୍ୟା ଦେଇଥିଲେ। ପ୍ରକୃତିକୁ ସେ ଖୁବ୍ ଭଲ ପାଉଥିଲେ ଏବଂ ପକ୍ଷୀ, କୀଟ, ପତଙ୍ଗ ଓ ଉଦ୍ଭିଦମାନଙ୍କୁ ସଂଗ୍ରହ କରି ସର୍ବଦା ପର୍ଯ୍ୟବେକ୍ଷଣ କରୁଥିଲେ। କିନ୍ତୁ ସର୍ବାପେକ୍ଷା ସେ ଭ୍ରମଣ ଓ ଆବିଷ୍କାର ସମ୍ବନ୍ଧୀୟ ପୁସ୍ତକ ଅଧ୍ୟୟନ କରିବାକୁ ଭଲ ପାଉଥିଲେ। ବିଭିନ୍ନ ଭାଷା ଶିକ୍ଷା କରିବାକୁ ମଧ୍ୟ ତାଙ୍କର ଯଥେଷ୍ଟ ଆଗ୍ରହ ଥିଲା। ସେ ବାଲ୍ୟ ଅବସ୍ଥାରୁ ଲାଟିନ୍ ଭାଷା ଶିକ୍ଷା କରିବାକୁ ଆରମ୍ଭ କରିଥିଲେ। ମଚି ଭାବରେ 12 ବର୍ଷ ବୟସରେ ସେ ସ୍କୁଲ ପରିତ୍ୟାଗ କରି 14 ବର୍ଷରେ ବାପାଙ୍କ ଠାରୁ ମଚି କାରିଗରୀ ବିଦ୍ୟା ଶିକ୍ଷା କଲେ। ସେତେବେଳେ ତାଙ୍କ ମନରେ ଧର୍ମ ପ୍ରତି କୌଣସି ଅନୁରାଗ ନଥିଲା। କିନ୍ତୁ ଏହା ସତ୍ୟ ଯେ ସେ ସଙ୍ଗୀତ ଦଳ ମାଧ୍ୟମରେ ଗୀତ ଗାଉଥିଲେ ଏବଂ ଏକ ସୁନ୍ଦର ଖ୍ରୀଷ୍ଟୀୟ ପାରିବାରିକ ପରିବେଶ ମଧ୍ୟରେ ପ୍ରତିପାଳିତ ହେଉଥିଲେ। କିନ୍ତୁ ଅନେକ ସମୟରେ ଅନ୍ୟାନ୍ୟ ଗାୟକମାନଙ୍କ ସହିତ ମିଶି ଅଭଦ୍ର ଭାଷାରେ ଗାଳି, ମିଥ୍ୟା କଥା ଓ ମନ୍ଦ ଆଳାପ କରୁଥିଲେ। ତଥାପି ୱାର ନାମକ ଜଣେ ଖ୍ରୀଷ୍ଟିଆନ ସହକର୍ମୀଙ୍କ ଦୃଢ଼ ସାକ୍ଷମ ଜୀବନର ପ୍ରଭାବ ଦ୍ୱାରା ସେ ଥରକୁ ଥର ବିବେକରେ ଆଘାତ ପାଇ ମଝି ମଝିରେ ପ୍ରାର୍ଥନା କରୁଥିଲେ। ଦିନେ ତାଙ୍କ ମାଲିକଙ୍କର ଏକ ଚଳନ୍ତି ମୁଦ୍ରା ଖର୍ଚ୍ଚ କରିଦେଇ ତା ବଦଳରେ ଏକ ଅଚଳନ୍ତି ମୁଦ୍ରା ରଖିଦେଇଥିଲେ। ମାଲିକ ଏ କଥା ଜାଣି ପାରି ପୂର୍ବ ସର୍ବସାକ୍ଷାତରେ ଅପମାନିତ କରିଥିଲେ। ଉକ୍ତ ଘଟଣା କେରିଙ୍କୁ ବିଶେଷ ନତ କରିଥିଲା। ଫଳରେ ଈଶ୍ୱର ତାଙ୍କ ଜୀବନରେ ବିଶେଷ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ନିଜ ପାପର ବିଷୟରେ ସେ ବୋଧ ପାଇଲେ। ତାଙ୍କର ପାଳକ ତାଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ଦେଲେ ଯେ ଜଣେ ନିୟମିତ ଗିର୍ଜାରେ ଯୋଗ ଦେବା ଦ୍ୱାରା କିମ୍ବା ନିଜର ଉତ୍ତମତା ଦ୍ୱାରା ପ୍ରକୃତ ଖ୍ରୀଷ୍ଟିଆନ ହୋଇପାରେ ନାହିଁ। ମାତ୍ର ଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏ ସମସ୍ତ କଥା ତାଙ୍କୁ ଆହୁରି ନତ କରିଥିଲା ଏବଂ ସର୍ବଶେଷରେ ସେ ଆଣ୍ଠୁ ଭାଙ୍ଗି କାନ୍ଦି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ, ମୋ ହୃଦୟ ମଧ୍ୟକୁ ଆସ, ମୋର ପାପ ସବୁ ଧୋଇଦିଅ। ମୁଁ ବର୍ତ୍ତମାନ ତୁମକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେହି ମୁହୂର୍ତ୍ତରେ ଖ୍ରୀଷ୍ଟ ତାଙ୍କ ହୃଦୟ ମଧ୍ୟକୁ ଆସିଲେ ଏବଂ କେରି ପରିବର୍ତ୍ତିତ ହେଲେ। ମଚି କାର୍ଯ୍ୟ ସହିତ ସେ ଇଂଲଣ୍ଡର ମୋଲ୍ଟନ ମଣ୍ଡଳୀରେ ପାଳକତ୍ୱ ଦାୟିତ୍ୱ ବହନ କରିଥିଲେ। ସେ କହନ୍ତି, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେଉଅଛି। ମୋର ଅଧ୍ୟାବସାୟୀ ମାତ୍ର ଭରଣ ପୋଷଣ ନିମନ୍ତେ ମୁଁ କେବଳ ମଚି କାର୍ଯ୍ୟ କରେ।
କାର୍ଯ୍ୟରତ ସମୟରେ ସେ ସର୍ବଦା ଖଣ୍ଡିଏ ପୁସ୍ତକକୁ ପାଖରେ ରଖି ପଢ଼ୁଥିଲେ। ସେହି ପ୍ରକାରେ ସେ ଗ୍ରୀକ୍ ଓ ଲାଟିନ୍ ଭାଷା ସହିତ ହିବ୍ରୁ, ଫରାସୀ, ଇଟାଲୀ ଓ ଡଚ୍ ଭାଷା ମଧ୍ୟ ଶିକ୍ଷା କରିପାରିଥିଲେ। ହିବ୍ରୁ ଭାଷା ଶିକ୍ଷା କରିବା ନିମନ୍ତେ ତାଙ୍କୁ 9 ମାଇଲ ଚାଲିବାକୁ ପଡ଼ୁଥିଲା। କାର୍ଯ୍ୟକାରୀ ଭାବରେ ସେହି ସମୟରେ ସେ କ୍ୟାପ୍ଟେନ୍ କୁକଙ୍କର ଜଳଯାତ୍ରାର ବିବରଣୀ ପଢ଼ିବାର ସୁଯୋଗ ପାଇଥିଲେ ଏବଂ ଦକ୍ଷିଣ ମହାସାଗରୀୟ ଦ୍ୱୀପପୁଞ୍ଜରେ ଥିବା ହଜାର ହଜାର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାରର ଆବଶ୍ୟକତା ବିଷୟରେ ବିଶେଷ ଅନୁପ୍ରାଣିତ ହୋଇଥିଲେ। ହସ୍ତାଙ୍କିତ ଏକ ପୃଥିବୀ ମାନଚିତ୍ର ସେ ତାଙ୍କର ଦୋକାନ କାନ୍ଥରେ ଟାଙ୍ଗିଥିଲେ। ପ୍ରତ୍ୟେକ ଦେଶର ଲୋକସଂଖ୍ୟା ଏବଂ ପୁସ୍ତକରୁ ପଢ଼ିଥିବା ବିଭିନ୍ନ ଲୋକମାନଙ୍କର ନାନା ପ୍ରକାର ସମ୍ବାଦ ସେଥିରେ ଲେଖିଥିଲେ। ପ୍ରତି ପ୍ରଭାତରେ ସେ ମାନଚିତ୍ରକୁ ଲକ୍ଷ୍ୟ କରି ଏକ ବେଞ୍ଚ ପାଖରେ ଆଣ୍ଠୋଇ ଖ୍ରୀଷ୍ଟବିହୀନ ଦେଶଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଥିଲେ। ଏହି ପ୍ରକାରେ ସୁସମାଚାର ଶୁଣିନଥିବା ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ତାଙ୍କର ହୃଦୟ ବାରମ୍ବାର ଭାରଗ୍ରସ୍ତ ହୋଇଥିଲା। ସେ ସୁସମାଚାର ଶୁଣିନଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଏକ ପ୍ରାର୍ଥନା ଦଳ ଗଠନ କରିଥିଲେ। ମିଶନାରୀମାନଙ୍କର ଆବଶ୍ୟକତା ବିଷୟ ଅନ୍ୟ କାର୍ଯ୍ୟକାରୀମାନଙ୍କର ନିକଟରେ କହୁଥିଲେ ଏବଂ ଚିଠି ଦ୍ୱାରା ମଧ୍ୟ ଜଣାଉଥିଲେ। କାର୍ଯ୍ୟକାରୀମାନଙ୍କ ଏକ ସଭାରେ ସେ ଦେବପୂଜକ ଦେଶଗୁଡ଼ିକ ନିମନ୍ତେ ତାଙ୍କର ହୃଦୟର ବୋଝ ସବୁ ପ୍ରକାଶ କରିଥିଲେ ଏବଂ ଏହି ଲୋକମାନଙ୍କ ନିମନ୍ତେ ସେମାନଙ୍କର ଦାୟିତ୍ୱକୁ ବିବେଚନା କରିବାକୁ ଆହ୍ୱାନ ଦେଇଥିଲେ। ଜଣେ ବୟୋବୃଦ୍ଧ କାର୍ଯ୍ୟକାରୀ ଚିତ୍କାର କରି କହିଲେ, ହେ ଯୁବକ, ତୁମେ ନୀରବରେ ବସିଥାଅ, କାରଣ ଯେତେବେଳେ ଈଶ୍ୱର ପ୍ରତିମା ପୂଜକମାନଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା କରିବେ, ସେ ଆମ୍ଭମାନଙ୍କର ବିନା ସାହାଯ୍ୟରେ ମଧ୍ୟ ତାହା କରିବାକୁ ସମର୍ଥ ଅଟନ୍ତି। ଅନ୍ୟ କାର୍ଯ୍ୟକାରୀମାନଙ୍କ ସମ୍ମୁଖରେ କେରି ନିଜକୁ ଅପମାନିତ ମନେ କଲେ, କିନ୍ତୁ ସେ ବାଲ୍ୟ ଅବସ୍ଥାରୁ ଯେଉଁ ଧୈର୍ଯ୍ୟ ଶିକ୍ଷା କରିଥିଲେ ସେଥିପାଇଁ ଏକ ପ୍ରକାର ପ୍ରତ୍ୟୁତ୍ତରେ ବିଚଳିତ ହୋଇନଥିଲେ। 1791 ଖ୍ରୀଷ୍ଟାବ୍ଦରେ କେରି ହସ୍ତାର୍ପିତ ହେଲେ। ଅନ୍ୟ ଈଶ୍ୱରଙ୍କର ଲୋକମାନଙ୍କର ମଧ୍ୟରେ ସେ ବିଶେଷ ଲୋକପ୍ରିୟ ହୋଇଥିଲେ। 1792 ଖ୍ରୀଷ୍ଟାବ୍ଦରେ ବାପ୍ଟିଷ୍ଟ କାର୍ଯ୍ୟକାରୀମାନଙ୍କର ଏକ ବାର୍ଷିକ ସଭାରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ନିମନ୍ତ୍ରିତ ହୋଇଥିଲେ। ସେହି ସଭାରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ଈଶ୍ୱରଙ୍କ ଠାରୁ ମହତ୍ ବିଷୟ ଅପେକ୍ଷା କର, ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କର। ଏହା ତାଙ୍କର ଉଦ୍ଦୀପିତ ଲକ୍ଷ୍ୟ ଥିଲା। ଉକ୍ତ ସଭାର ଫଳସ୍ୱରୂପେ ଜାତୀୟ ମିଶନାରୀ ସୋସାଇଟି ଆରମ୍ଭ ହୋଇଥିଲା ଏବଂ ସେମାନେ ବିଦେଶରୁ ସେମାନଙ୍କର ପ୍ରଥମ ମିଶନାରୀ ପ୍ରେରଣ କରିବାକୁ ଇଚ୍ଛା କଲେ। ଭାରତରେ କେରି ବର୍ତ୍ତମାନ କେରିଙ୍କର ପାଇଁ ମିଶନାରୀ ଭାବରେ ଯିବା ନିମନ୍ତେ ଏକ ଦ୍ୱାର ଉନ୍ମୁକ୍ତ ହେଲା, କିନ୍ତୁ ବର୍ତ୍ତମାନ ସେ କେଉଁଠାକୁ ଯିବେ? ସେ ଦକ୍ଷିଣ ସାଗରୀୟ ଦ୍ୱୀପପୁଞ୍ଜ ଓ ପଶ୍ଚିମ ଆଫ୍ରିକା ବିଷୟ ଚିନ୍ତା କରିବାକୁ ଆରମ୍ଭ କଲେ। କିନ୍ତୁ ଭାରତରେ କେରି କାର୍ଯ୍ୟ କରନ୍ତୁ, ଏହା ଥିଲା ଈଶ୍ୱରଙ୍କର ଅଭିମତ। ତେଣୁ ଡକ୍ଟର ଥମାସ ଯେ କି ଭାରତରେ ଥିଲେ, କେରିଙ୍କୁ ସାକ୍ଷାତ କରିବା ନିମନ୍ତେ ଈଶ୍ୱର ତାହାଙ୍କୁ ପ୍ରେରଣ କଲେ। ଥମାସଙ୍କର ପ୍ରେରଣାତ୍ମକ କଥା ଶୁଣି ସେ ବିଶେଷ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ସହିତ ଭାରତକୁ ମିଶନାରୀ ଭାବରେ ଯିବା ନିମନ୍ତେ ସ୍ଥିର କଲେ। ନୂତନ ମିଶନାରୀ ସୋସାଇଟିର ସଭାପତି ଏବଂ ଅନ୍ୟ କେତେଜଣ କେରିଙ୍କର ପାର୍ଶ୍ୱରେ ପ୍ରାର୍ଥନା ଓ ଅର୍ଥ ସାହାଯ୍ୟରେ ଠିଆ ହେବା ନିମନ୍ତେ ସଂକଳ୍ପବଦ୍ଧ ହେଲେ। ଭାରତକୁ ମିଶନାରୀ ଭାବରେ ଯିବା ସମୟରେ କେରି 33 ବର୍ଷ ବୟସ ଥିଲେ। ଅନେକ ପ୍ରସ୍ତୁତି ପରେ ଏବଂ କେତେକ ପ୍ରତିବନ୍ଧକ ସମ୍ମୁଖୀନ ହୋଇ ସାମାନ୍ୟ ବିଳମ୍ବରେ କେରି, ତାଙ୍କ ପରିବାର ଓ ଡକ୍ଟର ଥମାସ 1793 ଖ୍ରୀଷ୍ଟାବ୍ଦ ଜୁନ 13 ତାରିଖରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଅନେକ ଅସୁବିଧା ମଧ୍ୟରେ ନଭେମ୍ବର ମାସରେ ସେମାନେ କଲିକତାରେ ପହଞ୍ଚିଲେ। କେରିଙ୍କର ସାଙ୍ଗରେ ଥିଲେ ତାଙ୍କର ସ୍ତ୍ରୀ ଓ 4ଟି ସନ୍ତାନ ଏବଂ ତାଙ୍କର ଶାଳୀ। କିନ୍ତୁ ଭାରତର ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ବିଷୟରେ ସେମାନଙ୍କ ମଧ୍ୟରୁ କେହି ଅଂଶୀ ହୋଇନଥିଲେ।
ତାଙ୍କର ବନ୍ଧୁ ଓ ଆତ୍ମୀୟମାନେ ଭାବୁଥିଲେ ଯେ ସ୍ୱଳ୍ପ ଅର୍ଥ ହସ୍ତରେ ଧରି ବିଦେଶ ପରି ଜାଗାରେ ଗୋଡ଼ ଦେବା ଏବଂ ପାଗଳାମୀ। ମାତ୍ର କେରି ଅତ୍ୟନ୍ତ ଆଶାବାଦୀ ଏବଂ ଉତ୍ସାହିତ ଥିଲେ। ଦୀର୍ଘ ଜଳଯାତ୍ରା ସମୟରେ କେରି ବଙ୍ଗଳା ଭାଷା ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ହିନ୍ଦୁସ୍ତାନୀ, ପାର୍ସୀ, ମରାଠୀ ଓ ସଂସ୍କୃତ ଭାଷା ଶିକ୍ଷା କଲେ। ଭାରତରେ ପହଞ୍ଚିବା ପରେ ଭାରତୀୟ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ ବଙ୍ଗଳା ଭାଷାରେ ବାଇବେଲ ଅନୁବାଦ କାର୍ଯ୍ୟ ଆରମ୍ଭ କରିଥିଲେ। ନିଶ୍ଚିତ ଭାବରେ ଏହି କାର୍ଯ୍ୟ ନିମନ୍ତେ ଈଶ୍ୱର ତାଙ୍କୁ ପୂର୍ବରୁ ଭାଷା ଶିକ୍ଷାରେ ପ୍ରସ୍ତୁତ କରିଥିଲେ। ଭାରତରେ ପହଞ୍ଚିବାର ପ୍ରଥମ ବର୍ଷ ମଧ୍ୟରେ ପରିବାରର ସମସ୍ତ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର 5 ବର୍ଷର ପୁଅ ପିଟର ଜ୍ୱର ରୋଗରେ ମୃତ୍ୟୁବରଣ କଲା। କୌଣସି ହିନ୍ଦୁ ବା ମୁସଲମାନ କାର୍ଯ୍ୟକାରୀ କବର ଖୋଳିବା ନିମନ୍ତେ ରାଜି ନ ହେବାରୁ କେରି ନିଜେ ଅସୁସ୍ଥ ଦୁର୍ବଳ ଶରୀରରେ କବର ଖୋଳିବାକୁ ଆରମ୍ଭ କଲେ। ସଙ୍ଗେ ସଙ୍ଗେ 2 ଜଣ ଦାସ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। କେରି ଅଶ୍ରୁଭରା ନୟନରେ ସେମାନଙ୍କୁ କୃତଜ୍ଞତା ଜଣାଇଲେ। ସ୍ୱାବଲମ୍ବୀ ହେବା ନିମନ୍ତେ ତାଙ୍କୁ ଏକ ନୀଳ କାରଖାନାରେ କାର୍ଯ୍ୟ କରିବାକୁ ପଡ଼ିଲା। ତାଙ୍କର ମଧ୍ୟ ଏକ ଛାପାକଳ ବାଇବେଲ ମୁଦ୍ରଣ ନିମନ୍ତେ ଥିଲା। କିଛି ସମୟ ପରେ ବ୍ୟବସାୟରେ ବିଫଳତା ହେତୁ ସେ ତାଙ୍କର କାର୍ଯ୍ୟ ହରାଇ ବସିଲେ। ତାଙ୍କର ଛାପାକଳ ମଧ୍ୟ ଅଗ୍ନି ଦ୍ୱାରା ଧ୍ୱଂସ ପାଇଲା। ତଥାପି ଏ ସମସ୍ତ ବିଷୟ ତାଙ୍କୁ ନିରାଶ କରିନଥିଲା। ତାଙ୍କର ଏକମାତ୍ର ପ୍ରଶ୍ନ ଥିଲା, ମୁଁ କିପରି ଭାବରେ ଭାରତକୁ ସାହାଯ୍ୟ କରିପାରେ। ଈଶ୍ୱର କିପରି କେରିଙ୍କୁ ବ୍ୟବହାର କଲେ। 7 ବର୍ଷ କଠିନ ପରିଶ୍ରମ ପରେ କେରି ପ୍ରଥମେ କ୍ରିଷ୍ଟୋପାଲ ନାମକ ଜଣେ ବଢ଼େଇଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଥିଲେ। ବିଭିନ୍ନ ତାଡ଼ନା ମଧ୍ୟରେ କ୍ରିଷ୍ଟୋପାଲ ଖ୍ରୀଷ୍ଟୀୟ ବିଶ୍ୱାସରେ ସ୍ଥିର ରହି ଅନେକ ଆତ୍ମା ଲାଭ କରିଥିଲେ। 1798 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆଉ 4 ଜଣ ଆସି କେରିଙ୍କ ସହ ଯୋଗ ଦେଲେ। ସେମାନେ ଏକ ବୃହତ୍ ମିଶନ କେନ୍ଦ୍ର ଶ୍ରୀରାମପୁର ଠାରେ ଆରମ୍ଭ କଲେ ଏବଂ ସେଠାରୁ ସେମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଇ ଖ୍ରୀଷ୍ଟଙ୍କର ପ୍ରଚାର କରିବା ସଙ୍ଗେ ସଙ୍ଗେ ପୁଅ ଝିଅମାନଙ୍କ ନିମନ୍ତେ ବିଦ୍ୟାଳୟ ସ୍ଥାପନ କଲେ। ବାଇବେଲର ବିଭିନ୍ନ ଅଂଶ ଓ ପତ୍ରିକା ମୁଦ୍ରଣ ହେବା ନିମନ୍ତେ ସେମାନଙ୍କର ଏକ ବୃହତ୍ ମୁଦ୍ରଣ ଯନ୍ତ୍ର ଥିଲା। 1800 ଖ୍ରୀଷ୍ଟାବ୍ଦରେ କେରି ଶ୍ରୀରାମପୁର କଲେଜ ସ୍ଥାପନ କରିଥିଲେ। ସେ ମଧ୍ୟ ଏକ ଅନାଥ ଆଶ୍ରମ ଓ କୁଷ୍ଠାଶ୍ରମ ପ୍ରତିଷ୍ଠା କରିଥିଲେ। ଭାରତରେ ପହଞ୍ଚିବାର 22 ବର୍ଷ ପରେ 1815 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରାୟ 765 ଜଣ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ମୃତ୍ୟୁ ପୂର୍ବରୁ 26ଟି ଭାରତୀୟ ମଣ୍ଡଳୀ ସ୍ଥାପିତ ହୋଇସାରିଥିଲା। କେରି କଲିକତାରେ ଏକ ସରକାରୀ ବିଶ୍ୱବିଦ୍ୟାଳୟରେ ବଙ୍ଗଳା ଭାଷାର ପ୍ରଫେସର ଭାବରେ ନିଯୁକ୍ତ ପାଇଥିଲେ। ପରେ ସେ ମରାଠୀ ଓ ସଂସ୍କୃତ ଭାଷାରେ ମଧ୍ୟ ଶିକ୍ଷା ଦେଇଥିଲେ। ସେ ପ୍ରଫେସର ଭାବରେ 30 ବର୍ଷ କାଳ କାର୍ଯ୍ୟ କଲେ। ତାଙ୍କର ଦରମା ସ୍ୱଳ୍ପାଂଶ ନିଜ ନିମନ୍ତେ ବ୍ୟବହାର କରି ଅଧିକ ଅଂଶ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଦାନ କରୁଥିଲେ। 1800 ଖ୍ରୀଷ୍ଟାବ୍ଦରେ ନୂତନ ନିୟମ ସମ୍ପୂର୍ଣ୍ଣ ଭାବରେ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନୂତନ ନିୟମକୁ 40ରୁ ଉର୍ଦ୍ଧ୍ୱ ପୂର୍ବାଞ୍ଚଳୀୟ ଭାଷାରେ ଅନୁବାଦ କରିଥିଲେ ଏବଂ ସେଥିମଧ୍ୟରୁ 20ଟି ଭାଷାରେ ନୂତନ ଓ ପୁରାତନ ନିୟମ ଅନୁବାଦ ହୋଇଥିଲା। କଥିତ ଅଛି ଯେ ସେ ପୃଥିବୀର 1/3 ଲୋକଙ୍କୁ ବାଇବେଲ ଯୋଗାଇ ପାରିଥିଲେ। ଆଉ ମଧ୍ୟ ତାଙ୍କର ପ୍ରଭାବ ଦ୍ୱାରା ସରକାର ସତୀଦାହ ପ୍ରଥା ଲୋପ କରିଥିଲେ ଏବଂ ସେତେବେଳେ ଶିଶୁମାନଙ୍କୁ ଗଙ୍ଗା ନଦୀ ଫିଙ୍ଗି ଦେବାର ଭଳି ମଧ୍ୟ ପ୍ରଥା କେରି ଯୋଗୁଁ ବନ୍ଦ ହୋଇଥିଲା। ଏ ସମସ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ଭଳି ସତ୍ତ୍ୱେ କେରି ନିଜକୁ ଏକ ଅଯୋଗ୍ୟ ଦାସ ବୋଲି ମନେକରି କହୁଥିଲେ ଯେ ସେ ବିଶେଷ ବ୍ୟବହାର ଉପଯୋଗୀ ବ୍ୟକ୍ତି ନୁହନ୍ତି। ତାଙ୍କର ଜୀବନର ଶେଷ ସମୟରେ ତାଙ୍କୁ
ପରିଦର୍ଶନ କରିବାକୁ ଆସିଥିବା ଜଣେ ବନ୍ଧୁଙ୍କୁ କହିଲେ, ମୋର ମୃତ୍ୟୁ ପରେ ତ କେରୀଙ୍କ ବିଷୟରେ କିଛି ନ କହି ବରଞ୍ଚ ମୋର ତ୍ରାଣକର୍ତ୍ତାଙ୍କ ବିଷୟରେ ପ୍ରକାଶ କର। 72 ବର୍ଷ ବୟସରେ ବଙ୍ଗଳା ଭାଷାରେ ଅନୁବାଦ କରାଯାଇଥିବା ନୂତନ ନିୟମର ଅଷ୍ଟମ ସଂସ୍କରଣ ପୁନଃ ପରୀକ୍ଷା ପରେ କେରୀ କହିଲେ, ମୋର କାର୍ଯ୍ୟ ସମାପ୍ତ ହୋଇଛି। ଆଉ ଅଧିକ କରିବା ନିମନ୍ତେ ମୋର କିଛି ନାହିଁ, କେବଳ ଈଶ୍ୱରଙ୍କ ଇଚ୍ଛାକୁ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ପରେ 1834 ମସିହା ଜୁନ୍ ମାସରେ ତାଙ୍କର ପ୍ରିୟ ଭାରତବର୍ଷରେ ତାଙ୍କର ଶରୀର ଶେଷ ବିଶ୍ରାମ ପାଇଲା। ଭାରତରେ ତାଙ୍କ ଜୀବନର ଦୀର୍ଘ 41 ବର୍ଷ ପରିଶ୍ରମରେ କାଟିଥିଲା। ମାତ୍ର ଥରକ ପାଇଁ ମଧ୍ୟ ନିଜ ଦେଶକୁ ସେ ଫେରି ନଥିଲେ। ତାଙ୍କର ପରିଶ୍ରମର ଫଳ ଏବେ ମଧ୍ୟ ରହିଛି ଏବଂ ପ୍ରକୃତରେ ତାଙ୍କୁ ଆଧୁନିକ ସୁସମାଚାର ସଂସ୍ଥାଗୁଡ଼ିକର ଆଦିପିତା ବୋଲି ସମ୍ବୋଧନ କରିବା ଏକାନ୍ତ ବାଞ୍ଛନୀୟ। ଯେଉଁ ସ୍ଥାନରେ ୱିଲିୟମ୍ କେରୀ କାର୍ଯ୍ୟ କରିଥିଲେ, ତୁମର ପୃଥିବୀ ମାନଚିତ୍ର ସେ ସ୍ଥାନଟିକୁ ଏକ ରଙ୍ଗୀନ ପତାକା ଦ୍ୱାରା ଚିହ୍ନିତ କରି ରଖିବାକୁ ଆବଶ୍ୟକ। ପ୍ରଭୁ ଏହି ଛୋଟ ମିଶନେରୀ ଜୀବନରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।